ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଫାଇନାଲି ଏ ବର୍ଷର ତା'ମାନେ 2023 ମସିହାର ପ୍ରଥମ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପ୍ରଥମ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ, ଯାହାକି ଆଗକୁ ଅଧିକ ଘନୀଭୂତ ହୋଇକି କିମ୍ବା ଅଧିକ ଇଣ୍ଟେନ୍ସିଫାଇ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ, ଯାହାର ପ୍ରଭାବରେ ଆସନ୍ତା 9-10 ତାରିଖ ବେଳକୁ ଆମ ଓଡ଼ିଶାର ପାଗ ହଠାତ୍ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ, କାରଣ ଶୀତର ପ୍ରକୋପ ଆଜିଠାରୁ ପୁଣି କମିବା ଆରମ୍ଭ ହେବ ଆଉ ଗରମ ତାତିର ପରିମାଣ ବୃଦ୍ଧି ପାଇବ, ଯାହାର ପ୍ରଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ଅଧିକ ମାତ୍ରାରେ ରହିବ, ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି। ତା ସହିତ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ପାଖାପାଖି 5-7 ଜିଲ୍ଲାମାନଙ୍କରେ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଏ ବର୍ଷର ତା'ମାନେ 2023 ମସିହାର ପ୍ରଥମ ବର୍ଷା ଆମ ଓଡ଼ିଶାରେ କେବେ ପଡ଼ିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା 2-3 ଦିନ ଭଳିଆ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ପର୍ଟିକୁଲାର୍ଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ ଆପଣମାନଙ୍କ ଏରିଆମାନଙ୍କରେ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ୍ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ବାୟୁମଣ୍ଡଳର 6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାକି ଆସନ୍ତା 24-48 ଘଣ୍ଟା ମଧ୍ୟରେ ଅଧିକ ସକ୍ରିୟ ହେବ ବା ଅଧିକ ଆକ୍ଟିଭ୍ ହେବ। ଆକ୍ଟିଭ୍ ହେଲା ପରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ ତାହେଲେ ଆଗାମୀ 9-10 ତାରିଖ ବେଳକୁ ଆମ ଓଡ଼ିଶାରେ ବର୍ଷା ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ହଠାତ୍ ପାଗରେ ପରିବର୍ତ୍ତନ ହେବ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ 9 ତାରିଖ ବେଳକୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ, ଆଉ କିଛି ଜିଲ୍ଲାମାନଙ୍କରେ 10-11 ତାରିଖ ବେଳକୁ ବର୍ଷାର ପରିମାଣ ଟିକିଏ ଅଧିକ ରହିବ। ସ୍ପେଶିଆଲି ଯେହେତୁ ଶୀତର ପ୍ରକୋପ ଆଜିଠାରୁ କମିବ ଆଉ ଗରମ ତାତିର ପରିମାଣ ପୁଣି ଥରେ ବେଗ ଧରିବ, ଯାହାର ପ୍ରଭାବରେ ବାୟୁମଣ୍ଡଳ ଯେଉଁ ଉତ୍ତପ୍ତ ହେବ, ଏ ଉତ୍ତପ୍ତ ବାୟୁମଣ୍ଡଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପର ମିଶ୍ରଣରେ ଯେଉଁ କନଭେକ୍ସ ଜୋନ୍ ଫର୍ମେସନ୍ ହେବ, ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ରହିବ। ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ପ୍ରି ମନସୁନ୍ ରେନ୍ ମଧ୍ୟ ଆରମ୍ଭ ହୋଇଯିବ। ତ ତେଣୁକରି ଏଇ ଯେଉଁ ବର୍ଷା ମଧ୍ୟ ପଡ଼ିବ, ଏ ବର୍ଷା କେବଳ ଲଘୁଚାପ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆଉ ଯେତେବେଳେ ବର୍ଷା ଆସିବ କାଳବୈଶାଖୀର ପ୍ରଭାବ ଟିକିଏ ମଧ୍ୟ ରହିବ, ତା'ମାନେ କିଛି ମାତ୍ରାରେ ପବନ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବେଶୀ ଜୋରରେ ନୁହେଁ, 30-40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଏମିତି ବର୍ଷାର ସମ୍ଭାବନା ରହୁଛି ଆଗାମୀ 9-10-11 ତାରିଖ ବେଳକୁ। ଆଉ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ତାହାର ପ୍ରଭାବ ସବୁଠାରୁ ଅଧିକ ରହିବ, ନା ଉତ୍ତର ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ଆଉ କିଛି ମାତ୍ରାରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ରହିବ। ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ, ଆଗକୁ ଯେହେତୁ ବର୍ଷାର ସମ୍ଭାବନା ଅଛି, ସ୍ପେଶାଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଯଦି ଘର ବାହାରେ ଥିବେ ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଆଉ ବର୍ଷା ପାଇଁ ସଚେତନ ହେବେ, କେବଳ ଅମଳ ହୋଇଥିବା ଫସଲକୁ ଘୋଡ଼େଇକି ରଖନ୍ତୁ, ନହେଲେ ଅମଳ ହୋଇଥିବା ଫସଲ ନଷ୍ଟ ହୋଇପାରେ, ଶୀତଦିନିଆ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ, କାରଣ ଏତେ ବଡ଼ ବର୍ଷା ହେବନି କି ଜଳବନ୍ଦୀ ପରିସ୍ଥିତି ସମ୍ଭାବନା ରହିବ କିମ୍ବା ପ୍ରବଳ ବେଗରେ ବର୍ଷା ରହିବ ସେମିତି ଜମାରୁ ନୁହେଁ। କେବଳ ଏଇ ଯେଉଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଯାହାର ପ୍ରଭାବରେ ଅମଳ ହୋଇଥିବା ଫସଲ ହାନି ହୋଇପାରେ, ସେଥିପାଇଁ ଆପଣମାନେ ଘୋଡ଼େଇକି ମଧ୍ୟ ଅମଳ ହୋଇଥିବା ଫସଲକୁ ରଖନ୍ତୁ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସମ୍ଭାବନା ଅଛି, ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତା ସହିତ ଅଧିକ ବର୍ଷା ପଡ଼ିବାର ସମ୍ଭାବନା ଅଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଅନୁଗୁଳ, ଢେଙ୍କାନାଳ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିପାରେ, ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଶୀତର ପ୍ରକୋପ ଆଜିଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ଧୀରେ ଧୀରେ କମିବ, ଗରମ ତାତିର ପରିମାଣ ବୃଦ୍ଧି ପାଇବ, ଆଉ ଏ ବର୍ଷ ସବୁ ରେକର୍ଡ଼ ଭାଙ୍ଗିବ ମଧ୍ୟ ଖରା ତାତି, ଯାହାକି ପୂର୍ବରୁ IMD ସୂଚନା ଦେଇସାରିଛି। ଆଗକୁ ସେଥିପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି କେବେ ସୁଦ୍ଧା ଲଘୁଚାପରେ ପରିଣତ ହେଉଛି, କେତେ ଘନୀଭୂତ ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।